ମଉସା ଗୋଟେ ବନାଉ ମିଶର ବିଭିନ୍ନ ଆଇଟମ ଏଟା ହଉଛି ଛୋଲା ସିଝା, ଆଜ୍ଞା ଏଟା ମଟର, ଏଟା ହେଲା ଗଜା ମୁଗ, ଏଟା ବା ଗଜା ବୁଟ, ଏଥିରେ କଞ୍ଚା ଲଙ୍କା, କାକୁଡି, ଧନିଆ ପତ୍ର, ପିଆଜ, ଏଟା ହଉଛି ବିଟ ଲୁଣ, ଏଟା ହେଲା ଜିରା ଗୁଣ୍ଡ, ଏଟା ଲଙ୍କା ଗୁଣ୍ଡ ସବୁ ନେଇକି ବିଟୁଣ ଦବ। ଏଟା ହେଲା ଆଚାର ବିଭିନ୍ନ ମିକ୍ସ ଆଚାର କହନ୍ତି। ଭାଜା ଏଟା ହେଲା ଯେଟା ମିକ୍ସର ପକେଇ ଦିଆ ହେଲା, ଏଇଟା ସେଓ ଭାଜା ଦିଆଗଲା, ଏଇ ଟିକେ ରାଇ ତେଲ ଦିଆଗଲା, ଏଟା ସ୍ୱାଦ ପାଇଁ ଏଇଥିରେ କଣ ଦେଲେ ସ୍ୱାଦ ଟିକେ ଟେଷ୍ଟ ହୁଏ। ଆଉ ମଉସା ଆଗ ଭଳିଆ ଆଉ ହାଟ ଚାଲୁନି? ହାଟ ଏବେ ତ ମାନ୍ଦ ହେଇଗଲା, ଚାରିଆଡେ ତ ବଜାର ବାପ ବଢିଗଲା, କାଳିପଦା ବଜାର ତ ଜୋରଦାରିଆ ହେଇଗଲା। ହାଟକୁ କିଏ ଆସୁଛି? ଠା ତ ବ୍ୟବସ୍ଥା ନା, ଘାଟ ଉଡି କଡ ବ୍ୟବସ୍ଥା ଦେଶ ଭ୍ରଷ୍ଟ ହେଇଗଲାଣି। ଆଉ ହାଟର କୋଉଠି ଲୋକ ଆସିବେ? କେତେ ବର୍ଷ ହେଲା ଦୋକାନ କଲଣି ଆପଣ? ଅତି କମଟା 42 ବର୍ଷ। ହଁ ନା ଏବେ ତ ହେଲା ଏଇ କରୋନା ପର କତରୁ ଆଉ ଦୋକାନୀ ପାନି କଣ କରିବ? ବ୍ୟବସ୍ଥା ତ ନାହିଁ, ଡାଉନ ହେଇଛି ଆଉ। ଆଜ୍ଞା ଆଜ୍ଞା।